ଏ ବର୍ଷ ଅଷ୍ଟ୍ରେଲିଆରେ ଆୟୋଜନ କରାଯିବ ରଥଯାତ୍ରା। ଅଷ୍ଟ୍ରେଲିଆ ଓଡ଼ିଆ କମ୍ୟୁନିଟି ସଦସ୍ୟମାନେ ଆଜି ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଭେଟି ସିଡନୀରେ ରଥଯାତ୍ରା ଆରମ୍ଭ ପାଇଁ ପ୍ରସ୍ତାବ ଦେଇଛନ୍ତି। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଉପସ୍ଥିତିରେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଛନ୍ତି ସିଡନୀରୁ ଆସିଥିବା ପ୍ରବାସୀ ଓଡ଼ିଆମାନେ। ଏହା ସହିତ ରଥରେ ଲାଗିବ ପିପିଲିର ଚାନ୍ଦୁଆ। 20 ଫୁଟ ଲମ୍ବ ରଥରେ 50 ଫୁଟ ଗୋଲେଇର ଚାନ୍ଦୁଆ ଲାଗିବ। ଏଥିପାଇଁ ପିପିଲି ଚାନ୍ଦୁଆ କାରିଗର ମଧ୍ୟ ମନ୍ତ୍ରୀଙ୍କୁ ଭେଟିଥିଲେ। ସିଡନୀରେ ରଥଯାତ୍ରା ପାଇଁ 51,000 ଟଙ୍କାର ପ୍ରଥମ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି ସଂସ୍କୃତି ମନ୍ତ୍ରୀ। ଏବଂ ସେଇ ରଥଯାତ୍ରାର ରଥଟି 20 ଫୁଟ ଉଚ୍ଚତାର ହେବ ଏବଂ 50 ଫୁଟ ଗୋଲେଇର ଏକ ଚାନ୍ଦୁଆ ସେଠାରେ ଲାଗିବ। ପିପିଲିର ସୁନାମଧନ୍ୟ ଚାନ୍ଦୁଆ କଳାକାରମାନେ ଆସିଛନ୍ତି ଏବଂ ସବୁଠୁ ବଡ଼ କଥା, ପିପିଲିର ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କର ଉଦ୍ୟମରେ, ଆଶ୍ରିତ ପଟ୍ଟନାୟକଙ୍କର ନେତୃତ୍ୱରେ ଏ ପିପିଲିର ଚାନ୍ଦୁଆ ସିଡନୀରେ ଯାଇକି ପହଞ୍ଚିବ। ସେଥିପାଇଁ ସେ ମଧ୍ୟ ସବୁକିଛି ବ୍ୟବସ୍ଥା ତେଣୁ ଆମେ ସେଇ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନବା ପାଇଁ ସିଡନୀରେ ଆମେ ପ୍ରଥମ ଥର ପାଇଁ ରଥଯାତ୍ରା କରିବାକୁ ଯାଉଛୁ। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଏଇ ପ୍ରୟାସଟାକୁ ଜାରି ରଖିବୁ। ରଥଯାତ୍ରା ହେଲା ପରେ ଆମର ସେଠି ମନ୍ଦିର ହବା ପାଇଁ ବି ଗୋଟେ ଅଛି। ତ ଯଦି ସେଇଟା ହେଲା, ଆମେ ଆହୁରି ଗର୍ବ ଅନୁଭବ କରିବୁ। ସିଡନୀରେ ତ ଓଡ଼ିଆ ପରିବାର 700-800 ପରିବାର ଅଛନ୍ତି ଆଉ ଅଲ୍ ଓଭର ଅଷ୍ଟ୍ରେଲିଆରେ ବୋଧହୁଏ 5000। ମୁଁ ଏକ୍ଜାକ୍ଟ ନମ୍ବର କହିପାରିବିନି, ବଟ୍ ଆମେ ଚେଷ୍ଟା ରଖୁଛୁ ଯେ ସେଇଟା କେମିତି ସମସ୍ତଙ୍କୁ ସୁଦୂର ପ୍ରସାର ହବ ଆଉ ଆମର ଐତିହ୍ୟ ସେଠିକି ଯିବ।